नमस्कार जय जगन्नाथ मु स्वागतिका आपण मानंकु समस्तंकु आपण मानंकर निज चैनल अमेरिका रु खटी को बहुत बहुत स्वागत करछु। केमति अछंती आपण माने भलो अछंती त सबुबेले भलरे थांतु खुशी रे थांतु हसु थांतु आउ सुस्थ थांतु। आजिर एपिसोड कोन कहिले आजिर एपिसोड होची राइस कुकर स्पेशल। आपण माने राइस कुकर रे खाली भात रांधंती ना आउ भी किछि रेसिपीज ट्राई करछंती? मु त राइस कुकर रे बहुत गुडे रेसिपीज ट्राई करबी आउ बहुत भलो मध्य होए। आउ एटा होची एटी मु अमेरिका रे किनि छै राइस कुकर ता। आपण माने इंडिया रे जोटा किनु चंती जोथरे बहुत सारा फंक्शन नथिबो किन से जो बेसिक फंक्शन अछि सेथिरे मध्य आपण ए रेसिपी गुडी को ट्राई करि परिबे। कारण मु मध्य जेताले घर को जाए सासु घरे हो कि मां को घरे हो सब बेले राइस कुकर रे करे आउ सेथि मध्य से बेसिक फंक्शन वाला राइस कुकर यूज करे। चालंतु ताहले आज आमे राइस कुकर रे कोन कोन करि परिबा सब प्रकार टिप्स आउ ट्रिक्स सहित जानिबा। आउ एटा सबुठु सहज रे हेइ परिबो आपण वर्क फ्रॉम होम करुथांतु बा घरे पिला माने अछंती समस्ते लॉकडाउन सिचुएशन रे केमती सहज रे वन पॉट मील गोटे पाई परिबे। खाली स्विच ते दबेबे आउ इजीली आपण को देखिया को पड़िबने निजे ऑटो शट ऑफ वाला मशीन एटा सेटा मोर सबुठु फेवरेट जिंस यार फीचर से फीचर ता मोर सबुठु अधिका फेवरेट कारण आपण को देखिया को पड़िबने फटाफट रोसे हे जेबो आउ बहुत स्वादिया मध्ये होबो। चालंतु ताहले आरंभ करबा राइस कुकर रेसिपी। राइस कुकर रे बहुत किछि जिंस होइ परिबो आउ ता भितरु ब्रेकफास्ट आइटम रे इडली आपण राइस कुकर रे करि परिबे। देखंतु मु पानी नेउचे एथिरे प्रथमे 2 कप पानी नेली जेमती आपण इडली कुकर रे पानी नियंती आगो फुटांती सेमती। आउ एमती टाइप रो स्टैंड जदि आपण को पाखरे अछि आपण निश्चित भाबरे एमती स्टैंड टे रखिबे आउ जिंस सब स्टीम करि परिबे। राइस कुकर को बंद करिकि आमे एबे ऑन कर देबा। 3-4 मिनिट परे पानी फुटिबा आरंभ हबो। एमतिया जदि राइस कुकर आपणकर अछि बहुत फंक्शनालिटी अछि ताहाले आपण व्हाइट राइस ऑन कर देबे आउ जदि आपणकर बेसिक फंक्शन अछि ताहाले आपण केवल ऑन करिबे सेथिरे मध्य काम होइ जइबो। आपण मानक मध्यरु जो माने साउथ इंडिया जेमति कि चेन्नई कि बेंगलोर रे रहुथिबे से माने सर्वणा भवन रेस्टोरेंट ना त जानिथिबे एठी मध्य सेटा अछि गोटे आ सारासिया को सेठिकार मिनी इडली बहुत पसंद सेथि पई मु गोटे मिनी इडली स्टैंड किनली खास करी। आउ जदि विभिन्न शेप रो इडली बनेया को आपण चाहु चंती एमति छोटो छोटो गिन्ना नै कि सेथिरे मध्य राइस कुकर रे स्टीम करिकि बहुत सुंदर सुंदर शेप रो इडली बनेई परिबे। आउ खाली गिन्ना गुडा को टिके तेल लगाई देबे जेमति आमे नॉर्मली इडली स्टैंड रे भी लगाए सेमति लगाई देबे आउ बहुत बढ़िया भाव रे इडली विभिन्न शेप रो हे जइबो। इडली बैटर पई मु गोटे भाग बिरी आउ 3 भाग चाउल निए आउ मुठे चूड़ा मिसाए सेथिरे ता द्वारा इडली बहुत सॉफ्ट आउ बहुत फ्लफी हे थाए। आपण कोन रेशियो करंती मते कहिबे कमेंट सेक्शन रे। देखंतु मु सबु जाक वर्तमान भरी देछि इडली बैटर भरी देली आउ एबे पानी मध्य फुटिलानी राइस कुकर रे। देखंतु आमे सबु एबे सजेई कि रखि दबा। मो पाखे गोटे स्टीमर बास्केट अछि देखंतु एई टाइप रो एमती मिलूव आराम से किनी पारे ना राइस कुकर रे मध्य दिए मोर राइस कुकर रे एटा मिली थिला। आउ एथिरे मु एबे गिन्ना गुड़ी को मध्य रखिदेवि भाभी 4 रहिबो किंतु 3टा रहूची 12-15 मिनिट भितरे एटा हेजबा कथा। इडली गिन्ना केडे बड़ बड़ यूज करछंती ता उपर डिपेंड करे। देखंतु एटा मोर घुघुनी मध्य हे गेलानी आम मानको इडली घुघुनी बहुत भल लागे खाइया पई इडली सांबर अपेक्षा। आउ एबे वर्तमान 12 मिनिट हो जाइछि आउ तापर मु देखिली फुटे कि आपण गोटे नाइफ कि एमती काठी पुरे कि देखिबे जे हेइछि कि नाही। आउ जदि न हेतिबो आउ 2 मिनिट रखिबे देखंतु मोर हो जाइछि वर्तमान केते सुंदर हेइछि। देखंतु केते सुंदर सॉफ्ट इडली हे जी देखंतु इडली ता देखछन त वर्तमान आमे नेक्स्ट रेसिपी को जीबा जोटा की भेज बिरयानी। बिरयानी करिवा पई हमकु किछि मिनिमम प्रिपरेशन करिया को पड़िबो जेमती आमे बिरयानी नॉर्मली करे सेमती आही
କିନ୍ତୁ ଏଥିରେ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି ଆଉ ବାରମ୍ବାର ଚେକ୍ କରିବାକୁ ପଡ଼ିବନି। ସେଥିପାଇଁ କ'ଣ କ'ଣ ଲାଗିବ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି। ଆମେ ଭେଜିଟେବୁଲ ବିରିୟାନୀ କରିବା, ସେଥିପାଇଁ ଆପଣଙ୍କ ଘରେ ଯାହା ଭେଜିଟେବୁଲ ଆଭେଲେବୁଲ ଅଛି ଆପଣ ସେଥିରେ ନେଇପାରିବେ। ମୁଁ ଏଠି ରଖିଛି, ଦେଖନ୍ତୁ, ଆଳୁକୁ ଏମିତି କାଟିଛି କ୍ୟୁବ୍ ସାଇଜ୍ର, କିଛି କୋବି ରଖିଛି, କିଛି ବିନ୍ସ ରଖିଛି, କିଛି ଗାଜର ରଖିଛି, ଏଇଟା କ୍ୟାପ୍ସିକମ୍ ରଖିଛି, କିଛି ଅଳ୍ପ କିଛି ପିଆଜ ରଖିଛି। ପିଆଜ ବେଶୀ ଦରକାର ନାହିଁ, କାହିଁକିନା ଆମେ ଫ୍ରାଏଡ଼୍ ଅନିଅନ୍ ପକେଇବା, ଆଉ ବିରିୟାନୀରେ ଫ୍ରାଏଡ଼୍ ଅନିଅନ୍ ନ ପକେଇଲେ ବିରିୟାନୀର ଫ୍ଲେଭର ଆସିବନି। ଆଉ ଯଦି ଆପଣ ଏଇଟାକୁ ସ୍କିପ୍ କରିବେ ତାହେଲେ ଏଇଟା ପୁଲାଓ ଭଳିଆ ଲାଗିବ, କିନ୍ତୁ ଭଲ ଲାଗିବ। ଆଚ୍ଛା, ଆଉ କିଛି ଦେଖନ୍ତୁ କଟା କଞ୍ଚାଲଙ୍କା ରଖିଛି, ଏଗୁଡ଼ାକ ଏତେ ରାଗ ନୁହେଁ, ଖାଲି ଫ୍ଲେଭର ପାଇଁ ରଖିଛି। ଆଉ ଅଦା ରସୁଣ ମଧ୍ୟ ବହୁତ କମ୍ ଦରକାର, 2 କଲା ରସୁଣ ଆଉ ଛୋଟିଆ ଅଦା ଖଣ୍ଡେ, ଦେଖନ୍ତୁ ଏତିକୁ ଆମେ ପେଷ୍ଟ ନେବାନି, ଆମେ ଛେଚିକି ପକେଇବା। ସେଥିପାଇଁ ଗୋଟେ ଏଇଟା ରଖିଛି, କ'ଣ, ହେମଦସ୍ତା ଛୋଟିଆଟେ। ଆଉ ଦେଖନ୍ତୁ ଏଠି କିଛି ଗୋଟା ଗରମ ମସଲା ମୁଁ ରଖିଛି ଅଳ୍ପ କିଛି, ଏଥିରେ ରଖିଛି ତେଜପତ୍ର, ଡାଲଚିନି, ଅଳେଇଚ, ଜିରା, 2 ଲବଙ୍ଗ, ଟିକେ ଗୋଲମରିଚ, ଏମିତି ରଖିଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଆଉ ଲୁଣ, ତା ଛଡ଼ା ଏଠି ଆଉ ରଖିଛି ଦହି ଅଧ ଗିନେ, ଏଠି ରଖିଛି ବିରିୟାନୀ ମସଲା, ଆପଣ କେଉଁ ବି ବିରିୟାନୀ ମସଲା ୟୁଜ୍ କରିବେ, 2 ବିରିୟାନୀ ମସଲା ରଖିଛି। ଏଇଟା ହେଉଛି ଆମର ଦେଶୀ ଘିଅ, 2 ବଡ଼ 2 ରଖିଛି ଏଠି, ଆଉ ଧନିଆ ପୋଦିନା ପତ୍ର ରଖିଛି ଧୋଇକି। ଆଉ ଏଇଟା ଦେଖନ୍ତୁ ଚାଉଳ, ଚାଉଳଟାକୁ ମୁଁ ଅଧଘଣ୍ଟା ଭିଜେଇକି ରଖିକି ତାକୁ ପାଣି ନିଗାଡ଼ି ଦେଇଥିଲି। ଚାଉଳଟାକୁ ଭଲକି ଧୋଇବେ, ତାକୁ ଯେମିତି କ୍ଲିୟର ୱାଟର ବାହାରିବ ଯେମିତି ସେତେ ପର୍ଯ୍ୟନ୍ତ ଧୋଇବେ ଆପଣ। ଆଉ ଏଇ କପ୍ରେ, ଯେଉଁଟା ରାଇସ୍ କୁକର୍ରେ ନର୍ମାଲି ଆସେ, ସେଇଥିରେ ହିଁ ମୁଁ ମାପିକି 2 ଚାଉଳ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ, କିନ୍ତୁ ସେଇ କପ୍ରେ ହିଁ ଆପଣ ମେଜର କରିବେ ପାଣିଟାକୁ। ସେଥିପାଇଁ କପ୍ଟା ବା ଗିନାଟା ବା ଗ୍ଲାସ୍ଟା ଯେଉଁଟା ନେଉଛନ୍ତି ମାପିକି ଚାଉଳ, ସେଇଥିରେ ହିଁ ପାଣି ମାପିକି ନେବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଗୋଟେ ବଡ଼ ବାଉଲ୍ ମୁଁ ନେଇଛି, ଏଥିରେ ଆମେ ସବୁ ଜିନିଷ ପକେଇଦେବା। ଏଇଟା ବହୁତ ସହଜ, ଆଉ କିଏ ବି ଏଇଟା ଛୋଟ ପିଲା ମଧ୍ୟ ଏଇଟା କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ରାଇସ୍ କୁକର୍ରେ ଭେଜିଟେବୁଲ ବିରିୟାନୀ କରିବା ଅତି ସହଜ, ଖାଲି ପରିବାପତ୍ର କାଟିଲେ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଟେ ବଡ଼ ଜାଗାରେ ଅଦା ରସୁଣ ଛେଚିକି ରଖିଥିବା ଅଦା ରସୁଣ ପକେଇଲି, ଆଉ ତା ଦେହରେ ସବୁ ପରିବା ପକେଇଦେବି କାଟିକି ଯେଉଁଟା ସବୁ ରଖିଛି। କେବଳ କ୍ୟାପ୍ସିକମ୍ ପକେଇବିନି, କାହିଁକିନା କ୍ୟାପ୍ସିକମ୍ ଯଦି ଆଗୁଆ ପକେଇଦେବା ତାର କଲର୍ ଚେଞ୍ଜ ହେଇଯିବ, ଆଉ ସେଇଟା ପୁରା ସିଝିଲା ଭଳିଆ ମିଶିଯିବ ବିରିୟାନୀରେ। ସବୁ ପରିବା ପକେଇଲା ପରେ ଗୋଟା ଗରମ ମସଲା, ଆଉ ଦହି, ଦହିକୁ ଭଲକି ଫେଣ୍ଟି ଦେଇଥିବେ, ଆଉ ତା ଦେହରେ ଦେଖନ୍ତୁ ଧନିଆ ପୋଦିନା ପତ୍ରକୁ ବି ଟିକେ ଛିଣ୍ଡେଇକି ପକେଇଦେବେ, ଆଉ ତା ଦେହରେ ଲୁଣ ଦେଇଦେବେ, ଆଉ ପାଣି ଦେବା ଏଥିରେ କେତେ କହିଲେ, ଯେତିକି ଆପଣ ଚାଉଳ ନେଇଥିବେ ତାର ଡବଲ ପାଣି ଦେବା କଥା ରାଇସ୍ କୁକର୍ରେ, କିନ୍ତୁ ଏଥିରେ ଆମେ ଅଧ କପ୍ ପାଣି କମ୍ ଦେବା, କାହିଁକିନା ଅଧ କପ୍ ଦହି ଆମେ ଦେଇଛେ। ତେଣୁକରି ମୁଁ 2 ଚାଉଳ ନେଇଥିଲି, ସେଥିପାଇଁ ମୁଁ 3.5 କପ୍ ପାଣି ନେଉଛି, ଯେହେତୁ ମୁଁ ଅଧ କପ୍ ଦହି ନେଇଛି। ଏବେ ସବୁତକ ମିଶେଇଦେବା ଭଲକି, ଆଉ ଏ ସମୟରେ ଆପଣ ଚାଖିଦେବେ, କାହିଁକିନା ଟିକେ ଲୁଣିଆ ହେବା ଦରକାର, କାହିଁକିନା ଆମେ ଚାଉଳ ପକେଇବା, ମୋତେ ଆଉ ଟିକେ ଲୁଣ ଦରକାର, ତେଣୁକରି ସ୍ୱାଦ ଅନୁସାରେ ଲୁଣଟା ପକେଇକି ଆପଣ ଚାଖିଦେବେ। ଆଉ ଏବେ ଦେଉଛି ମୁଁ ଫ୍ରାଏଡ଼୍ ଅନିଅନ୍, ଏଇଟା ଆପଣ ସ୍କିପ୍ କଲେ ପଲାଉ ଟେଷ୍ଟ ଆସିବ, ବିରିୟାନୀ ଟେଷ୍ଟ ଆସିବ, ହେଇଗଲା। ଆଉ ଗୋଟେ ଜିନିଷ, ଗୋଟେ ଟିପ୍ସ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ରୋଷେଇ ପାଇଁ ବେଶୀ ସମୟ ଦେଇପାରୁନାହାନ୍ତି, ଏମିତି କରିକି ଆପଣ ଫ୍ରିଜ୍ରେ ରଖିଦେଇପାରିବେ ରାତିରେ, ଏବଂ ସକାଳେ ଉଠିକି ଖାଲି ଚାଉଳ ବତୁରେଇକି ଆପଣ ରାଇସ୍ କୁକର୍ ଅନ୍ କରିଦେଲେ ଆପଣଙ୍କର ବିରିୟାନୀ ରେଡ଼ି ହୋଇଯିବ, ଖାଇବା ପାଇଁ ଲଞ୍ଚ ପାଇଁ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ଚାଲନ୍ତୁ ତାହେଲେ ବର୍ତ୍ତମାନ ଦେଖନ୍ତୁ ଆମକୁ କିଛି କରିବାର ନାହିଁ, ରାଇସ୍ କୁକର୍ ଖୋଲିବେ ଏବଂ ସବୁ ଜିନିଷ ଆମେ ଯେଉଁ ରଖିଥିଲେ ଏଇଟାକୁ ପକେଇଦେବେ ରାଇସ୍ କୁକର୍ରେ। ଚାଉଳଟା ମୁଁ ଉପରେ ଦେବି, କାହିଁକିନା ଚାଉଳ ନହେଲେ ଭାଙ୍ଗିଯିବ, ସେଥିପାଇଁ ମୁଁ ଉପରେ ଦେଉଛି। ଉପରେ ଦେଉଛି ମାନେ ଆପଣ ଏଇଟାକୁ ପକେଇ ସାରିଲା ପରେ ଆଉ ବେଶୀ ଗୋଳେଇବେନି ଚାଉଳକୁ। ବର୍ତ୍ତମାନ ରେଡି ହେଇଯାଇଛି ଏଇଟା, ଆଉ ଏଇଟାକୁ ଆମେ ଅନ୍ କରିଦେବା ଏବେ। ଦେଖନ୍ତୁ ମୋ ରାଇସ୍ କୁକର୍ରେ ବହୁତ ସେଟିଂ ଅଛି, କିନ୍ତୁ ଏଇଟା କିଛି ଦରକାର ନାହିଁ। ଆପଣଙ୍କର ରାଇସ୍ କୁକର୍ରେ ଯଦି ବେଶୀ ଖାଲି ଅନ୍ ଅଫ୍ ଅଛି ଆପଣ ଅନ୍ କରିଦେବେ। ମୁଁ ଏଇଟାକୁ ହ୍ୱାଇଟ୍ ରାଇସ୍ରେ ଅନ୍ କରୁଛି, ଯଦି ଆପଣଙ୍କର ଏମିତିଆ ରାଇସ୍ କୁକର୍ ତାହେଲେ ହ୍ୱାଇଟ୍ ରାଇସ୍ ଦେବେ। ଆମେ ହ୍ୱାଇଟ୍ ରାଇସ୍ ୟୁଜ୍ କରୁଛେ, ମାନେ ବାସୁମତୀ ଚାଉଳ ମୁଁ ୟୁଜ୍ କରୁଛି, ସେଥିପାଇଁ ହ୍ୱାଇଟ୍ ରାଇସ୍ଟା ଅନ୍ କରିଛି। 5 ଯେତେବେଳେ ରହିବ ଏଠି, ଟାଇମର୍ ଥାଏ ଯେଉଁ 5 ଆଉ ଅଛି ପୁରା କୁକ୍ ହେବା ପାଇଁ, ସେତେବେଳେ ଆମେ ସେକେଣ୍ଡ ଷ୍ଟେପ୍ କରିବା। ଦେଖନ୍ତୁ ବର୍ତ୍ତମାନ ଆଉ 5 ଅଛି ହେବା ପାଇଁ,
ସେ ସମୟରେ ଆମେ କ'ଣ କରିବା, ବାକି ଆମର ଯାହା ସାମଗ୍ରୀ ଅଛି ସେଇଟାକୁ ଦେବା। ପ୍ରଥମେ ଆମେ କ'ଣ କରିବା, ଏଇଟା ହେଉଛି ଘିଅ ରଖିଛି ମୁଁ। ଘିଅରେ ଏ ବିରିୟାନୀ ମସଲାଟାକୁ ପକାଇଦେବେ, 2 ଚାମଚ ବିରିୟାନୀ ମସଲା ମୁଁ କହିଥିଲି, ତାକୁ ଗୋଳେଇ ଦେବା ଭଲକି। ଗୋଳେଇକି ଆପଣ ଏଇଟାକୁ ଉପରେ ପକାଇବେ। ଦେଖନ୍ତୁ କେମିତି ଅଛି ରାଇସ୍ଟା, ଆଉ ଆମର ଅଳ୍ପ କିଛି ଯେଉଁ କ୍ୟାପ୍ସିକମ୍ ରହିଥିଲା, ଦେଖନ୍ତୁ କ୍ୟାପ୍ସିକମ୍ଟାକୁ ଏବେ ଆମେ ଦେବା, କାହିଁକି ନା କ୍ୟାପ୍ସିକମ୍ ଯଦି ପ୍ରଥମରୁ ଦେଇଦେବା ତାହେଲେ କ୍ୟାପ୍ସିକମ୍ଟା ପୁରା ମିଶିଯିବ, ତା କଲର୍ ବି ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ କ୍ୟାପ୍ସିକମ୍ଟା ଏବେ ଦେଉଛି। ଟିକେ ଗୋଳେଇ ଦେବା ଅଛି, ଆଉ ଦେବା ଟିକେ ଧନିଆ ଆଉ ପୁଦିନା ପତ୍ର, ସେଇଟାକୁ ବି ପକାଇବା, ଫ୍ରାଏଡ଼୍ ଅନିଅନ୍ ବି ଦେଇଦେବା ନାହିଁ। ତେଣୁ ଏବେ ଆମେ ବନ୍ଦ କରିଦେବା ଆଉ ହେବାକୁ ଦେବା ପୁରା ପ୍ରୋସେସ୍। ବର୍ତ୍ତମାନ ଦେଖନ୍ତୁ କୁକ୍ ଟାଇମ୍ ଅଛି ଆଉ 4 ମିନିଟ୍, 4 ମିନିଟ୍ ପରେ ହେଇଯିବ। ଦେଖନ୍ତୁ ହେଇଯାଇଛି, ଦେଖନ୍ତୁ କିନ୍ତୁ ଦେଖିବାକୁ କେମିତି ଦେଖାଯାଉଛି ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ବର୍ତ୍ତମାନ ବିରିୟାନୀକୁ ଆମେ ଟିକେ ମିଶାଇ ଦେବା ଭଲକି, ଘିଅ, ପରିବା ପତ୍ର, ଦେଖନ୍ତୁ ଫ୍ରାଏଡ଼୍ ଅନିଅନ୍ ଆଉ ଯାହା ସବୁ ଧନିଆ ପୋଦିନା ପତ୍ର ଆମେ ପକାଇଥିଲେ ତାକୁ ଭଲକି ଗୋଳେଇ ଦେବା, ଯେମିତିକି ସବୁ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାଉଳଟା, ବାସ୍ନା ତ ବହୁତ ସୁନ୍ଦର ହେଉଛି। ଏବେ ଖାଇକି ସଚିନ କହିବେ ଆଉ ପିଲାମାନେ କହିବେ ଯେ କେମିତି ବନିଛି। ରାଇସ୍ ପୁରା ଫ୍ଲଫି ରାଇସ୍ ହେଇଛି, ବହୁତ ବଢ଼ିଆ ହେଇଛି। ରାଇସ୍ ଗୁଡ଼ା ପୁରା ଏମିତି ଗୋଟି ଗୋଟିଆ ରାଇସ୍ ହେଇଛି, ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ କରିବା ଥାର୍ଡ ରେସିପି, ଯେଉଁଟାକି ହେଉଛି ଟମାଟୋ ରାଇସ୍। ଏଥିପାଇଁ ବହୁତ କମ୍ ଇନଗ୍ରେଡିଏଣ୍ଟ ଦରକାର। ଦେଖନ୍ତୁ ଏଥିପାଇଁ ଟିକେ ଭୃସଙ୍ଗ ପତ୍ର, ଟିକେ ଧନିଆ ପତ୍ର, ଜିରା ଟିକେ, ବୁଟ ଡାଲି, କାଜୁ ଅଳ୍ପ କିଛି, ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି, ଅଦା ରସୁଣ କଟା ନେଇଛି, ଆଉ ଫାଳେ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟୋ ମୁଁ ନେଇଛି, ଆପଣ 2ଟା ଟମାଟୋ ନେଇପାରିବେ ଯଦି ଟମାଟୋ ଖଟା ନ ହେଇଥିବ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା ଗୁଣ୍ଡ। 2 କପ୍ ଚାଉଳ ମୁଁ ନେଇଛି, ତାକୁ ଧୋଇକି ରଖିଥିଲି ବତୁରେଇକି, ଆଉ ତା ଦେହରୁ ପାଣି ନିଗାଡ଼ି ଦେଇଥିଲି 20 ମିନିଟ୍। ଏବେ ଚାଉଳ ପକାଇଦେଲି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଆଉ ତା ଦେହରେ ଦେଇଦେଉଛି ଏବେ ପିଆଜ। ପିଆଜ ପକାଇ ସାରିଲା ପରେ ଗୋଟେ କଞ୍ଚା ଲଙ୍କା ପକାଉଛି, ଆପଣ ଯଦି ରାଗ ଖାଆନ୍ତି ଅଧିକା କଞ୍ଚା ଲଙ୍କା ଦେଇପାରିବେ। ଆଉ ବର୍ତ୍ତମାନ ମୁଁ ଦେବି ପାଣି, 2 କପ୍ ଚାଉଳ ନେଇଛି ସେଥିପାଇଁ ମୁଁ 4 କପ୍ ପାଣି ନେବି। ଯେତିକି ଚାଉଳ ନେବେ ଆପଣ ତାର ଡବଲ ପାଣି ଦେବେ, ଆଉ ସେଥିରେ ବର୍ତ୍ତମାନ ଦେଲି ଅଳ୍ପ କିଛି ହଳଦୀ, ଆଉ ମୁଁ ଏବେ ସବୁକୁ ଗୋଳେଇ ଦେବି। ଆଉ ଦେଖନ୍ତୁ ଟମାଟୋଟାକୁ ଏମିତି ଉପରେ ତାର କାଟିଦେବେ, ଯାହାଦ୍ୱାରା କି ଆମକୁ ଚୋପା କାଢ଼ିବାକୁ ସୁବିଧା ହେବ। ବର୍ତ୍ତମାନ ରାଇସ୍ କୁକର୍କୁ ବନ୍ଦ କରିଦେବେ ଆଉ ଅନ୍ କରିଦେବେ ତାକୁ। ଆଉ ଏଇ ପ୍ରୋସେସ୍ରେ ଗୋଟେ ସେକେଣ୍ଡ ଷ୍ଟେପ୍ ମଧ୍ୟ ଆମର ଅଛି, ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ ମୋର ଏଠି 10 ମିନିଟ୍ ଅଛି କୁକିଂ ପ୍ରୋସେସ୍ ସରିବା ପାଇଁ। ମୁଁ ସେହି ସମୟରେ ଟମାଟୋଟିକୁ କାଢ଼ି ନେବି, ଆଉ ମୁଁ ମସଲା ତିଆରି କରିବି। ଦେଖନ୍ତୁ ଟମାଟୋଟି ଯେହେତୁ ସିଝି ଯାଇଛି, ଫଟାଫଟ ସେଥିରୁ ଚୋପା ବାହାରି ପଡ଼ିବ, ଆଉ ଆମ ମସଲାଟା ମଧ୍ୟ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏଇ ରାଇସ୍ଟା ଆପଣମାନେ ନିଶ୍ଚିତ ଭାବରେ ତିଆରି କରିବେ, 1 ପଟ୍ ମିଲ୍ ଟିଫିନ୍ ବକ୍ସ ଦେବା ପାଇଁ ମଧ୍ୟ ବହୁତ ବଢ଼ିଆ। ମୁଁ ଆଗରୁ ଏଇଟା ତିଆରି କରିକି ସଚିନଙ୍କୁ ସବୁବେଳେ ଅଫିସ୍ ଦେଉଥିଲି, ଆଉ ବହୁତ ଫଟାଫଟ ବି ହେଇଯିବ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଗୋଟେ 1 ବଡ଼ ଚାମଚ ଘିଅ ଦେବେ, ଆଉ ତା ଦେହରେ ଟିକେ ଜିରା ପକାଇବେ। ବହୁତ କମ୍ ସାମଗ୍ରୀ ଦରକାର ଏଥିପାଇଁ, ଘରେ ଯଦି ପରିବା ପତ୍ର ନଥାଏ, ପିଆଜ ଟମାଟୋ ଟିକେ ଅଛି ଆପଣଙ୍କର ହେଇଯିବ, ତା ଦେହରେ ମୁଁ ଟିକେ ଭୃସଙ୍ଗ ପତ୍ର ପକାଇଛି। ଆଉ ତାପରେ ଆମେ ତା ଦେହରେ ବୁଟ ଡାଲି, ଆଉ ଯଦି ଆପଣ କାଜୁ ରଖିଥିବେ କାଜୁ ପକାଇବେ, ବାଦାମ ମଧ୍ୟ ଏଥିରେ ପକାଇ ପାରିବେ, ସେଇଟା ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଟିକେ ତାକୁ ଭାଜିବେ, ବୁଟ ଡାଲି ଆଉ କାଜୁ ଟିକେ ଭାଜି ହେଇଆସିଲେ, ତା ଦେହରେ କାଟିକି ରଖିଥିବା ରସୁଣ ଆଉ ଅଦା ପକାଇବେ। ମୁଁ 4 କଲା ରସୁଣ ଆଉ ଛୋଟିଆ ଅଦା ଖଣ୍ଡେ ନେଇଛି, ତାକୁ ଟିକେ ଭାଜିଦେବେ।
ଆଉ ତାପରେ ଆମେ ସେଥିରେ ପକାଇଦେବା ଟମାଟୋଟାକୁ। ଆପଣ ଯଦି ଅଧିକା ଟମାଟୋ ନେଇଛନ୍ତି ବା ଆପଣଙ୍କର ଯଦି ଟମାଟୋ ଖଟା ନାହିଁ ତାହେଲେ ଦୁଇଟା ଟମାଟୋ ନେବେ। ଟମାଟୋକୁ ଭଲକି ମିଶାଇଦେବେ ଆଉ ଏଇଟା ଗୋଟେ ମସଲା ତିଆରି ହୋଇଯିବ, ଟମାଟୋ ମସଲା। ଆଉ ସେଇଟାକୁ ଆମେ ନେଇକରି ଆମର ଯେଉଁ ରାଇସ୍ କୁକର୍ରେ ମିଶାଇଦେବା। ଏ ଟମାଟୋ ମସଲାରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗୁଣ୍ଡ ମସଲା ପକାଇ ପାରିବେ। ମୁଁ ଅଳ୍ପ କିଛି ଗରମ ମସଲା ଦେଉଛି ଖାଲି, ଆଉ ଟିକିଏ କଟା ଧନିଆ ପତ୍ର ଦେଉଛି। ଆପଣ ଚାହିଁଲେ ଅଧିକ ମସଲା ୟୁଜ୍ କରିବାକୁ ଚାହିଁଲେ କିଛି ବି ମସଲା ଆପଣ ୟୁଜ୍ କରିପାରିବେ। ଆଉ ଟିକିଏ ପାଣି ଦେଉଛି ମୁଁ ଏଥିରେ, 2 ଚାମଚ ଖଣ୍ଡେ ପାଣି ଦେଉଛି ସବୁ ଭଲକି ମିଶିବା ପାଇଁ। ଆଉ ତାକୁ ଆମେ ବାସ୍ 1 ମିନିଟ୍ ହିଁ ଫୁଟିବା ପାଇଁ ଛାଡ଼ିବା। ରାଇସ୍ରେ ଆମେ ଲୁଣ ପକାଇଛେ, ତଥାପି ଏଥିରେ ମଧ୍ୟ ଆପଣ ଅଳ୍ପ ଟିକିଏ ଲୁଣ ପକାଇବେ, କାହିଁକିନା ଟମାଟୋଟା ପକାଉଛେ, ଅଲଣା ଲାଗିଲେ ଭଲ ଲାଗିବନି। ଦେଖନ୍ତୁ ବର୍ତ୍ତମାନ ସେ ମସଲାଟାକୁ ମୁଁ ରାଇସ୍ କୁକର୍ରେ ତିଆରି ହୋଇଯାଇଛି। ଯଦି ପ୍ରସେସ୍ ବି ଅଧା ହୋଇଥିବ ଆପଣ ପକାଇଦେବେ, ଯଦି ପ୍ରସେସ୍ ପୁରା ସରିଯାଇଛି ପକାଇବେ, କିଛି ଅସୁବିଧା ନାହିଁ। ଆଉ ପକାଇ ସାରିଲା ପରେ ତାକୁ ଆପଣ ଭଲକି ଗୋଳାଇଦେବେ, ମିଶାଇଦେବେ ଉପର ତଳ କରିକି। ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ଗୋଟି ଗୋଟିକିଆ ଭାତ ହୋଇଛି, ଆଉ ଏଇଟା ବହୁତ ଫ୍ଲେଭରଫୁଲ୍ ହୋଇଥାଏ। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ। ଟମାଟୋ ରାଇସ୍ଟି ସିଏ ତୁ ଖାଇବୁ, ତୁ ଟିକେ ଖାଇବୁ କି? କେମିତି ହେଇଛୁ? ବର୍ତ୍ତମାନ ରାଇସ୍ କୁକର୍କୁ କେମିତି ସହଜରେ ଆପଣ କ୍ଲିନ୍ କରିପାରିବେ ସେ ବିଷୟରେ କିଛି ଟିପ୍ସ ଦେବି। ରାଇସ୍ କୁକର୍ ପ୍ରାୟତଃ ହୋଇଥାଏ ଆଲୁମିନିୟମ୍ର କିମ୍ବା ଏମିତି ନନ୍ଷ୍ଟିକ୍ କୋଟେଡ୍ ହୋଇଥାଏ, ସେଥିପାଇଁ ଆମେ ତାକୁ କିଛି ଜାଲିବାଲା ଜିନିଷରେ ମାଜିବା ଦରକାର ନୁହଁ। ଆମେ ତାକୁ ଏମିତି ସ୍ପଞ୍ଜବାଲା ସଫ୍ଟ ଜିନିଷରେ ମାଜିବା, ଆଉ ସାଙ୍ଗେ ସାଙ୍ଗେ ମାଜିଲେ ଛାଡ଼ିଯାଏ। ଆଉ ଯଦି ପେଜ ଅଧିକା ରହୁଛି ଆପଣଙ୍କର ଆଉ ଶୁଖିଯାଉଛି, ଟିକିଏ ପାଣି ଦେଇକି ଆପଣ ଖାଲି ରାଇସ୍ କୁକର୍କୁ ଅନ୍ କରିକି ଛାଡ଼ିଦେବେ। ଆଉ ପାଣିଟା 3-4 ମିନିଟ୍ ହୋଇକି ଏମିତି ଫୁଟିଗଲେ ଦେଖନ୍ତୁ ସେ ନିଜେ ନିଜେ ଛାଡ଼ିକି ଏମିତି ବାହାରି ଆସିବ, ଉଠି ଆସିବ। ଆଉ ସେ ଯେଉଁଥିରେ ରାଇସ୍ କୁକର୍ ଭାତ ବଢ଼ାଟା ସେଇଟାକୁ ମଧ୍ୟ ଏଥିରେ ପକାଇକି ଫୁଟାଇ ପାରିବେ। ତାଦ୍ଵାରା ବହୁତ ଆରାମସେ ଛାଡ଼ିଯିବ ଆଉ ବେଶୀ କଷ୍ଟ ହେବନି, ମାନେ ପେଜକୁ ଏମିତି ଘୋରି ଘୋରିକି ଯେଉଁ ଛଡ଼ାନ୍ତି ସେମିତି ଛଡ଼େଇବା ଦରକାର ହେବନି। ଆଉ ତାକୁ ଆରାମସେ ଏମିତି ସ୍ପଞ୍ଜ ଟାଇପ୍ର ସ୍କ୍ରବର୍ରେ ଆପଣ ମାଜିଦେବେ। ଆଉ ତାକୁ ଧୋଇ ସାରିଲା ପରେ ଆପଣ ଯେମିତି ହେଲେ ବି ପୋଛିକି ତାକୁ ରଖିବେ, କାହିଁକିନା ରାଇସ୍ କୁକର୍ର ଯେଉଁ ହିଟର୍ଟା ଥାଏ ସେଠାରେ ପାଣି ଲାଗିଲେ ରାଇସ୍ କୁକର୍ ଜଲ୍ଦି ଖରାପ ହୋଇଯିବାର ଚାନ୍ସେସ୍ ଅଛି। ତେଣୁ ସବୁବେଳେ ଆପଣ ଧୋଇ ସାରିଲା ପରେ ରାଇସ୍ କୁକର୍କୁ ଭଲକି ପୋଛିକି ତାପରେ ରଖିବେ। ଭିତରେ ଟିକିଏ ପାଣି ଲାଗିଲେ ଚଳିବ, କିନ୍ତୁ ଉପରେ ଯେମିତି ମାନେ ତା'ର ବାହାର ପୋର୍ସନ୍ଟା ଯେଉଁଟା ହିଟର୍କୁ ଲାଗିକି ରହୁଛି ସେଥିରେ ପାଣି ଲାଗିବା ଉଚିତ ନୁହଁ। ଆଶା କରୁଛି ଆଜି ଦେଖିଥିବା ରେସିପି ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ବନିଲା ଆପଣଙ୍କର ରାଇସ୍ କୁକର୍ ରେସିପି। ଆଉ ଯଦି ଆପଣଙ୍କୁ ଆଉ ଅଧିକା ରେସିପି ଏଇ ରାଇସ୍ କୁକର୍ରେ କରିବାକୁ ଇଚ୍ଛା ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆହୁରି ବହୁତ କିଛି ରେସିପିଜ୍ ଏଇ ରାଇସ୍ କୁକର୍ରେ କେମିତି ଆପଣ କରିପାରିବେ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଉ ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ୍ ନେଇକି ଆସିବି, ସେ ଯାଏଁ ରହୁଛି। ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ, ଆଉ